ରାଜ୍ୟବାସୀଙ୍କୁ ନମସ୍କାର। ଆଜି 2 ଏପ୍ରିଲ 2020, ପବିତ୍ର ରାମନବମୀରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଆଜି ଭଗବାନ ରାମଚନ୍ଦ୍ରଙ୍କର ଜନ୍ମଗ୍ରହଣର ଦିବସ। ଆଜି ମର୍ତ୍ତ୍ୟରେ ମାନବ ରୂପ ନେଇକି ଆସିଥିଲେ ଆଉ ଘଟଣାଚକ୍ରରେ ପରବର୍ତ୍ତୀ କାଳରେ ସିଂହାସନ ତ୍ୟାଗ କରି, ରାଜ୍ୟ ତ୍ୟାଗ କରି, ଭିକ୍ଷୁ ସମାନ ଭାର୍ଯ୍ୟା ଏବଂ ଭାଇଙ୍କୁ ଧରି ବନବାସରେ 14 ବର୍ଷ ରହିଲେ। ବନବାସର ଏକ ସ୍ୱତନ୍ତ୍ର ଅର୍ଥ ରହିଛି। ଯେକୌଣସି କଠିନ ପରିସ୍ଥିତିରେ ଆମକୁ ଆମର ଦୈନନ୍ଦିନ ସୁଖରେ ବିତୁଥିବା ଜୀବନଶୈଳୀକୁ ତ୍ୟାଗ କରି ଯେତେବେଳେ ଅଜଣା, ଅଶୁଣା, କଷ୍ଟସାଧ୍ୟ ଜୀବନକୁ ମାନି ନେବାକୁ ହୁଏ, ତାହା ହିଁ ବନବାସ। ଆମ ଶାସ୍ତ୍ର କହୁଛି, ଯଥା ଦେହେ ତଥା ଦେବେ, ଯଥା ଦେହେ ତଥା ଦେବେ। ଯେପରି ଦେହଧାରୀ ଆପଣ ଓ ମୁଁ, ମର୍ତ୍ତରେ ଭଗବାନ ଯେବେ ଯେବେ ଆବିର୍ଭୂତ ହୋଇଛନ୍ତି, ଦେବ ହୋଇଥିଲେ ମଧ୍ୟ ତାଙ୍କୁ ଆମରି ପରି ଚଳିବାକୁ ହୋଇଥାଏ। ଆପଣଙ୍କ ଓ ମୋ ପରି କଷ୍ଟ ସହିବାକୁ ହୁଏ। ଆମ ଓଡ଼ିଶାରେ ଗାଁ ଗାଁରେ କଥାଟି ମାନେ ଅଛି, ଅଖ ପଡ଼ିଥିଲେ ଚକ ଘୁରୁଥାଏ, ବୁଲି ପଡୁଥାଏ ମଇ, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ଭଗବାନକୁ ମଧ୍ୟ ସହିବାକୁ ପଡ଼ିଥିଲା। ଭଗବାନ ରାମଙ୍କର 14 ବର୍ଷର ବନବାସ କଥା ମନେ ପକେଇବା, ଆସନ୍ତା 14 ଦିନ ପାଇଁ ସାହସ, ଶକ୍ତି ଓ ବିଶ୍ୱାସ ମାଗିବା। ରାଜ୍ୟବାସୀଙ୍କ ପାଇଁ, ରାଜ୍ୟବାସୀଙ୍କ ତରଫରୁ ଭଗବାନଙ୍କୁ ମୋର ଏହି ଅନୁରୋଧ। ଆଜିକୁ ଠିକ 7 ଦିନ ତଳେ 26 ମାର୍ଚ୍ଚ ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ବିରାଟ ବଡ଼ ଐତିହାସିକ ପଦକ୍ଷେପ ନେଇଥିଲେ। ଏହି ପଦକ୍ଷେପ ଥିଲା କୋଭିଡ-19 ସ୍ୱତନ୍ତ୍ର ହସ୍ପିଟାଲ ବିଷୟରେ। ଆଜି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭିଡିଓ ଜରିଆରେ ପ୍ରଥମ ତିନୋଟି ହସ୍ପିଟାଲ ମଧ୍ୟରୁ ଦୁଇଟିର ଉଦ୍ଘାଟନ କରିଛନ୍ତି। ଏହି ଦୁଇଟି ହେଲେ କିମ୍ସ ଏବଂ ଅଶ୍ୱିନୀ ହସ୍ପିଟାଲ, ଯେଉଁଠି କୋଭିଡ ଆକ୍ରାନ୍ତ ବ୍ୟକ୍ତିଙ୍କୁ ରାଜ୍ୟ ସରକାର ବିନା ପଇସାରେ ତାଙ୍କର ଖାଇବା, ରହିବା ଏବଂ ଚିକିତ୍ସାର ବ୍ୟବସ୍ଥା କରିବେ। ଏଥର ନଜର ରଖିବା ବିଶ୍ୱ, ଦେଶ ଏବଂ ରାଜ୍ୟ ଉପରେ। ଗତକାଲି 3ଟା ସୁଦ୍ଧା ମୁଁ ଆପଣଙ୍କୁ କହିଥିଲି, 203ଟି ରାଜ୍ୟ, 203ଟି ଦେଶ, କ୍ଷମା କରିବେ, ଦେଶ, ରାଜ୍ୟ ନୁହେଁ, ଦେଶ ଏବଂ ଦୁଇଟି ଜାହାଜ ସଂକ୍ରମିତ ହୋଇଥିଲେ। ଆଜି ମଧ୍ୟ ସେଇ 203 ଦେଶ ଏବଂ ଦୁଇଟି ଜାହାଜରେ ଆମେ ଅଛୁ। ଗତକାଲି 3ଟା ସୁଦ୍ଧା 8,62,495 ଜଣ ଆକ୍ରାନ୍ତ ହୋଇଥିଲେ ସାରା ବିଶ୍ୱରେ, ଯାହାଙ୍କ ଯଦି କଥା ଆମେ ଭାବିବା, ଆଉ ଅଧିକ ଯିଏ ଆକ୍ରାନ୍ତ ହୋଇଛନ୍ତି, ଆଜି ସୁଦ୍ଧା ସିଏ ନମ୍ବର ଯାଇ ବର୍ତ୍ତମାନ ଉଠିଛି 9,37,976ରେ। ଗତକାଲି ଏହି ସମୟରେ ମୃତକଙ୍କ ସଂଖ୍ୟା ଥିଲା 42,510। ଆଜି 47,279 ମୃତକଙ୍କ ଖବର ଆମେ ପାଇଛୁ। ବର୍ତ୍ତମାନ ନଜର ଦେବା ଆମ ଦେଶ ଉପରେ। ଭାରତ ସରକାରଙ୍କର ତଥ୍ୟ ଅନୁଯାୟୀ ଆଜି ଭାରତବର୍ଷରେ 1965 ଜଣ ଆକ୍ରାନ୍ତ ହୋଇଛନ୍ତି ଏବଂ ଆଜି ଭାରତବର୍ଷରେ ମୃତକଙ୍କର ସଂଖ୍ୟା 50 ଛୁଇଁଛି। ଯେମିତି ଆଗରୁ ଆମେ କହି ଆସୁଛୁ, କରୋନା ଭାଇରସର ଲକ୍ଷଣ ହେଲା ଜ୍ୱର, କାଶ ଏବଂ ଶ୍ୱାସକଷ୍ଟ। ୟାର ଯୋଉ ଗୋଟେ ଇନକ୍ୟୁବେସନ ପିରିୟଡ ଅଛି, ମାନେ କେତେ ଦିନରେ ଏଟା ନିଜକୁ ପରିପ୍ରକାଶ କରୁଛି ଆପଣଙ୍କ ଭିତରେ ପଶିଲା ପରେ, ସେଟା ହେଲା 2ରୁ 14 ଦିନ। ଏବଂ ଏପର୍ଯ୍ୟନ୍ତ ଆମେ ଯଦି ପୃଥିବୀକୁ ଦେଖିବା, ତାହେଲେ 85, 95% ବ୍ୟକ୍ତି ଏଥିରୁ ମୁକୁଳି ଯିବେ। 5% ବ୍ୟକ୍ତିଙ୍କର ମୃତ୍ୟୁର ଆଶଙ୍କା ରହିବ। ଆମେ ଯଦି ପୃଥିବୀର ଯୋଉ ନମ୍ବର ମୁଁ ଆପଣଙ୍କୁ ଦେଲି, 9,37,976 ଜଣ ଆକ୍ରାନ୍ତ ହୋଇଛନ୍ତି ଏପର୍ଯ୍ୟନ୍ତ, ତାଙ୍କ ଭିତରେ ବର୍ତ୍ତମାନ 6,95,338 ଜଣ ବର୍ତ୍ତମାନ ସିମ୍ପଟମ୍ରେ ଅଛନ୍ତି ଏବଂ ଏଇମାନଙ୍କ ଭିତରୁ, ଏଇ 6,95,338 ଜଣଙ୍କ ମଧ୍ୟରୁ 95% ଯେଉଁମାନେ ଆକ୍ରାନ୍ତ ହେଇଛନ୍ତି, ତାଙ୍କ ଭିତରେ ମଧ୍ୟ 95% ତାଙ୍କର ସିମ୍ପଟମ୍ ମାଇଲ୍ଡ ଅଛି, ଏକଦମ ସାଧାରଣ ଅଛି। ଯେମିତି ଥଣ୍ଡା ହୁଏ, ଜ୍ୱର ହୁଏ, କାଶ ହୁଏ, ଟିକେ କଷ୍ଟ ହୁଏ, 5 ଦିନ 7 ଦିନ ଆପଣଙ୍କର ନର୍ମାଲ ଫ୍ଲୁ ହୁଏ, ଏହିପରି ଜିନିଷ। କିନ୍ତୁ 5%ଙ୍କର ପରିସ୍ଥିତି ଗମ୍ଭୀର। ମୁଁ ଏଇଥିପାଇଁ ଆପଣଙ୍କୁ ଏଇଟା ଜଣାଉଛି ଯେ ଆମକୁ ସାବଧାନ ହେବାକୁ ପଡ଼ିବ। ଅତ୍ୟନ୍ତ ଭାବରେ ଭୟଭୀତ ହେବାର କୌଣସି କାରଣ ନାହିଁ। ହେଇପାରେ, ଯଦି ହବ ତାହେଲେ 95% ଯଦି ସେମାନେ କେୟାର ନେବେ, ସେମାନେ ସରକାର ଯୋଉ କହି ଆସୁଛନ୍ତି, ଯୋଉ ଷ୍ଟେପ୍ସ ଗୁଡାକ ଶ୍ରୀମତୀ ପଣ୍ଡିତ କହିଲେ, ଆମେ ଯଦି ତାକୁ ଫଲୋ କରିବା, ତାହେଲେ ଆମେ ଏଇ କରୋନାରୁ ନିଜକୁ ମୁକ୍ତ କରିପାରିବା। ବର୍ତ୍ତମାନ ଆମର ରାଜ୍ୟ ବିଷୟରେ ଟିକେ କଥା ହେବା। ଏପର୍ଯ୍ୟନ୍ତ ନମୁନାର ରିପୋର୍ଟ ମିଳିଛି ଆମକୁ 900। ପଜିଟିଭ ବ୍ୟକ୍ତିଙ୍କର ସଂଖ୍ୟା ଉଠିଲାଣି 5କୁ। ପ୍ରଥମ ଦୁଇଟି କେସ୍ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କ ସଂଖ୍ୟା 55। ତୃତୀୟ କେସ୍ ଯୋଉଟା ଆମେ କହିଥିଲେ ଆଗରୁ, ସେଥିରେ ସଂସ୍ପର୍ଶରେ ଆସିଛନ୍ତି 112 ଜଣ। ଚତୁର୍ଥ କେସ୍ରେ ସଂସ୍ପର୍ଶରେ ଆସିଛନ୍ତି 33 ଜଣ ଏବଂ ପଞ୍ଚମ କେସ୍ରେ ଏପର୍ଯ୍ୟନ୍ତ ଜଣାପଡ଼ିଛି 21 ଜଣଙ୍କ ତଥ୍ୟ। ତେବେ ଏପର୍ଯ୍ୟନ୍ତ ଆମର କଣ୍ଟାକ୍ଟ ଟ୍ରେସିଂ ଜାରି ଅଛି ଏବଂ ଜାରି ରହିବ। କରୋନା ସନ୍ଦିଗ୍ଧ ବିଭିନ୍ନ ଚିକିତ୍ସାଳୟର ପୃଥକବାସରେ ଅଛନ୍ତି 85 ଜଣ। ଅନଲାଇନ୍ ଏବଂ 104 ମାଧ୍ୟମରେ ପଞ୍ଜୀକରଣ କରିଛନ୍ତି 15,895 ଜଣ ଏବଂ ଏଇ 15,895 ଜଣଙ୍କ ମଧ୍ୟରୁ ବିଦେଶ ଫେରନ୍ତା ହେଉଛନ୍ତି 4366 ଜଣ। କାଲି ମୁଁ ଆପଣଙ୍କ ସାମ୍ନାରେ ଯେତେବେଳେ ଆସିଥିଲି, ବିସ୍ତୃତ ଭାବରେ କଥା ହୋଇଥିଲି ସାମାଜିକ ନିନ୍ଦା, ଅପବାଦ ଆଉ ଲାଞ୍ଛନା ବିଷୟରେ, ଯେଉଁଥିପାଇଁ ସଂକ୍ରମିତ ବ୍ୟକ୍ତି ଆଗକୁ ଆସିବେ ନାହିଁ ଏବଂ ସେଇ ବ୍ୟକ୍ତିମାନେ ଆଗକୁ ଯାଇ ସୁପର ସ୍ପ୍ରେଡର ହେବାର ଭୟ ରହିଛି। କିନ୍ତୁ ଆଜି କଥା ହେବା ଲାଞ୍ଛନା, ଅପମାନ, ନିନ୍ଦା, ଅପବାଦ କଥା ନୁହଁ। ଆଜି କଥା ହେବା ଭୟ ବିଷୟରେ। ଏଇ ବିଷୟରେ ଆପଣମାନଙ୍କୁ କହିବା ଆଗରୁ ମୁଁ ଗୋଟିଏ ଜିନିଷ ସୂଚିତ କରିବାକୁ ଚାହିଁବି ଯେ ଏ ଯୋଉ ପାଞ୍ଚ ଜଣଙ୍କର ପଜିଟିଭ କେସ୍ ଆମ ସାମ୍ନାକୁ ଆସିଛି, ସେଥିରୁ ଜଣେ ବ୍ୟକ୍ତି ଅଛନ୍ତି ଯାହାଙ୍କୁ ଆମେ 49 ଥର କଲ୍ କରିବା ପରେ ସେ ଥରେ ଫୋନ୍ ଉଠେଇଥିଲେ। 49 ଥର ସରକାର ଫୋନ୍ କରିଛନ୍ତି, ଆପଣ କେମିତି ଅଛନ୍ତି, କୋଉଠି ଅଛନ୍ତି, ସେ ଏଇ ଜିନିଷ ଜାଣିବା ପାଇଁ, ତାଙ୍କୁ ପରାମର୍ଶ ଦେବା ପାଇଁ। କିନ୍ତୁ 49 ଥର କଲ୍ କରିବା ଭିତରେ ସେ ଥରେ ମାତ୍ର କଲ୍ ଉଠେଇଛନ୍ତି। ଏଇଟା ହଉଛି କାହିଁକି? ଏଇଟା ଭୟରୁ ହଉଛି। ଦୁର୍ବାର ପରିସ୍ଥିତିରେ ଡର ବା ଭୟ ଏକ ସ୍ୱାଭାବିକ ପ୍ରତିକ୍ରିୟା। କିନ୍ତୁ ମଣିଷ ହିସାବରେ ଆମର ଏଇ ଡର ଏବଂ ଭୟକୁ ଜୟ କରିବାର କ୍ଷମତା ଭଗବାନ ଦେଇଛନ୍ତି। ଭୟକୁ ଯେତେ ଡରିବା, ସିଏ ଆମକୁ ସେତିକି ଡରେଇବ। ପୁଣି ଥରେ କହେ, ଭୟକୁ ଯେତିକି ଡରିବା, ସିଏ ଆମକୁ ସେତିକି ଡରେଇବ। କହିବାର ତାତ୍ପର୍ଯ୍ୟ ହେଲା, ଯଦି ଆପଣ ନିଜକୁ ସନ୍ଦିଗ୍ଧ ମନେ କରୁଛନ୍ତି, ଦମ୍ଭର ସହ ଆଗେଇ ଆସନ୍ତୁ। ପରିବାର, ପଡ଼ୋଶୀଙ୍କ ଠାରୁ ଲୁଚାନ୍ତୁ ନାହିଁ। କହନ୍ତୁ, ମୋର କରୋନାର ଲକ୍ଷଣ ଦେଖା ଦେଉଛି ବୋଲି ମୁଁ ଭାବୁଛି। ଏବଂ ଆପଣ ଯଦି ଆଗେଇ ଆସିବେ, ତାହେଲେ ଆପଣଙ୍କର ନିର୍ଭୀକ ଚରିତ୍ର ଆପଣଙ୍କୁ ବଞ୍ଚାଇ ପାରିବ। ଆପଣଙ୍କ ପରିବାର, ସମାଜ, ଜାତି ଆପଣଙ୍କ ପାଖରେ ଚିରକାଳ ପାଇଁ କୃତଜ୍ଞ ରହିବେ। ତେଣୁ ଡରନ୍ତୁ ନାହିଁ, ନିର୍ଭୀକ ଭାବରେ କହନ୍ତୁ, ନିର୍ଭୀକ ଭାବରେ ଯୋଗାଯୋଗ ସ୍ଥାପନ କରନ୍ତୁ। ମୁଁ ଆପଣଙ୍କୁ କହିଦିଏ, ବ୍ୟକ୍ତିଗତ ହିସାବରେ ମୁଁ ଆପଣମାନଙ୍କ ଆଗରେ ଶପଥ ନେଉଛି, ଯଦି ମତେ, ଭଗବାନ ନ କରନ୍ତୁ, କରୋନା ହୁଏ, ମୁଁ ସେଇ ମୁହୂର୍ତ୍ତରେ ଆପଣମାନଙ୍କୁ ଅବଗତ କରିବି।